कौन है ये कोड़ा पट्टा क्या कर नोटिस पठाई नोटिस टाइम दिया खाली दर्शन केत वर्ष है दुकान कले एक वर्ष अच्छा अच्छा आगुर किए करते आपर्व किए कर घर टाइप बंद ही सप्ते गेट बंद हो सप्ते गेट बंद हम कड़े गले कड़े गले मैं आगे बुलिंग बुरी जाए मर्सल आसती अनुगुण ମୁଁ ବସନ୍ତ କୁମାର ପଟ୍ଟନାୟକ ଉତ୍କଳ ସଂସ୍କୃତିରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଓଡ଼ିଶା ପ୍ରସିଦ୍ଧ କେଉଁଝରର ଘଟଗାଁ ସ୍ଥିତ ମା ତାରିଣୀ ପୀଠଙ୍କ ପାଖକୁ। ଆପଣମାନେ ଦେଖନ୍ତୁ ତାରିଣୀ ପୀଠଙ୍କର ସୌନ୍ଦର୍ଯ୍ୟ ଶୋଭା ଏବଂ ମାଙ୍କର ପ୍ରଭାବ। नीलमणि पट्टी आप घर आनंदपुर कोड़े वर्ष कोड़े वर्ष आज्ञा माँ पीठ आज्ञा सारा ओडिशा रे प्रसिद्ध प्रसिद्ध माँ घटगाँ तारिणी से मंदिर उपर माँ को आप कौन सब जानते कौन मंदिर माँ चैती पर्व हूँ प्रत वर्ष संक्रांति चैती पर्व हूँ एप्रिल 14 तारीख चैती पर्व नौ दिन धरी चले ये आप सब अन्न प्रसाद हूँ खिचुड़ी सब बालेश्वर भद्र भद्रक कटक କେଉଁଝର ସବୁ ଲୋକମାନେ ମାଆଙ୍କର ମେନ୍ ପର୍ବଟା କେବେ ଚୈତି ପର୍ବ ବା ଏକୋଇଶ ଏଇଟା କହୁଛି ଆଚ୍ଛା ଆଉ ଦିଅନ୍ତି ଅନ୍ନପ୍ରସାଦ ସେବନ ହୁଏ ତା'ପରେ ପାଣି ଫାଣି ବ୍ୟବସ୍ଥା ସବୁ ହୁଏ ହେଲାପରେ ତା'ପରେ ଆପଣଙ୍କର ମନ୍ଦିର ତରଫରୁ କିଛି ଠାକୁରଙ୍କର ଇଏ ହୁଏ ସବୁ ମାଆଙ୍କ ପାଖକୁ ପ୍ରତିଦିନ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଗାଡ଼ି ସବୁ ନଡ଼ିଆ ଆସେ ସେ ନଡ଼ିଆ ସବୁ ଠାକୁରମାନେ ପୂଜା ହେଲା ପରେ ସବୁ କ'ଣ କେମିତି ହୁଏ ସବୁ ପିଟା ହେଇକି ଆପଣଙ୍କର ସବୁ ଟ୍ରକ୍ ବୋର୍ଡ ସବୁ ତାଙ୍କର ବିକ୍ରି କରିଦିଅନ୍ତି ଆଉ ମନ୍ଦିର ତରଫରୁ ଆଉ ଲୋକମାନେ ସବୁ କରାବର କରନ୍ତି କିଏ ନେଇକି କମ୍ପାନୀ ଫମ୍ପାନୀ ନେଇକି ତେଲଫେଲ କରନ୍ତି ଆଉ ଯେଉଁ ଆମର କରୋନା ପିରିୟଡ଼ ଚାଲିଲା କୋଭିଡ଼ 19 ଆଜ୍ଞା ସେଇ ସମୟରେ ଏଠିକାର ଯେଉଁ ବ୍ୟବସାୟୀମାନେ
ସାରା ପୃଥିବୀ ଦେଖିବେ ନା। ଭାଇ ଆପଣ ପରିଚୟ କ'ଣ? ମାନେ ସାମ୍ବାଦିକ ତାରି ମାଙ୍କ ଉପଯୋଗ। ଆପଣଙ୍କ ଘର ଏଇଠି ପାଖରେ ଘଟଗାଁ ଘର ମାଙ୍କ ଉପଯୋଗ। ଆଚ୍ଛା, ଏ ମା ତାରିଣୀ ଘଟଗାଁ ଇଏ ସାରା ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ବାହାରୁ ଭକ୍ତ ଆସନ୍ତି। ଆପଣଙ୍କର ଏଠି ଯେହେତୁ ଜନ୍ମକର୍ମ, ମାଙ୍କର ପ୍ରଭାବ, ମାଙ୍କର ଯେଉଁ ଅଛି ନାମ, ତାପରେ ଆପଣ ଜାଣିଛନ୍ତି କ'ଣ କିପରି କହିବେ? ମା ମାନେ ମା ହେଉଛି ମାନେ କହୁଛି ମା ହେଉଛି ମାନେ ବ୍ରହ୍ମ ସୃଷ୍ଟି ମା ହେଲା ମାନେ କାର୍ତ୍ତିକ ମାସରେ ମା ଆସନ୍ତା। ମା ସମସ୍ତେ ମାନେ ମାଙ୍କୁ ଭଲ ପାଆନ୍ତିଲା ଆଉ ମାଙ୍କର ଆଶୀର୍ବାଦ ଅଛି ମାନେ ମା ଆସିବ କାର୍ତ୍ତିକରୁ ଆସିଲେ ମା କହୁଛି ମାନେ ବହୁତ ମାନେ ମାଙ୍କ କିମ୍ବଦନ୍ତୀ ଅଛି ହେଲା କିମ୍ବଦନ୍ତୀ ଯେତେବେଳେ କହୁଛି ମାନେ ଆଉ କହିଲେ ଯଦି ସରିଗଲା ସେଥିପାଇଁ ମା ଆଜି ଘଟଣା ରହିଲେ ମାଙ୍କ ରହିଲେ ଆଉ। ସେ ମାଙ୍କର ବର୍ଷ ମଧ୍ୟରେ ବଡ଼ ପର୍ବ କେତେବେଳେ ହୁଏ? ଆମର ଅଛି ମାଙ୍କର ହେଉଛି ମାନେ ଆଷାଢ଼ ପର୍ବ, ତାପରେ ହେଉଛି ଅଛି ଆମର ଯେଉଁ ବହୁତ ପର୍ବ ଅଛି ମାଙ୍କର। ଯେଉଁ COVID-19 ପାଇଁ ଯେଉଁ ବନ୍ଦ ହେଲା ପୂଜାପାଠ ଭକ୍ତଙ୍କର ଯିବା ଆସିବା, ତାପରେ ଆପଣଙ୍କର ଏଇ ଯେଉଁ ମନ୍ଦିର ବା ମନ୍ଦିର ପାଖାପାଖି ଯେଉଁ ବ୍ୟବସାୟ କେନ୍ଦ୍ର ବଜାର, ତାପରେ କ'ଣ ପ୍ରଭାବ ପଡ଼ୁଛି? ପ୍ରଭାବ ତ ପଡ଼ିଛି ଏହା, କିନ୍ତୁ ମାଙ୍କ ଆସିବା ତ ସମସ୍ତେ ମାନେ ଯାହା ଛକ ଦୋକ ଅଛନ୍ତି ଏଇନା। ଏବେ ପୁଣି ପୂର୍ବାବସ୍ଥା ଫେରି ଆସିଲାଣି, ପୁଣି ଭକ୍ତଙ୍କର ଯିବା ଆସିବା ଚାଲିଲାଣି ଠିକରେ। ମାଙ୍କ ଆସିବେ ତ ମା ଯାହା କରିବେ ଆମେ ସେ ଅଞ୍ଚଳରେ ରହିବୁ ଆଉ, ସେ ମା ଆମକୁ ବଞ୍ଚେଇବେ, ମା ବଞ୍ଚେଇବେ ସବୁ, ଭକ୍ତ ବଞ୍ଚେଇବେ ସବୁ। ଆଚ୍ଛା, ଜିଲ୍ଲା ପ୍ରଶାସନର କଟକଣା ଜୋରଦାର ଚାଲିଥିଲା ନା ଟିକେ ଢିଲା ଥିଲା ଭକ୍ତମାନଙ୍କ ପାଇଁ? ବାହାରେ ମାନେ ତାରି କରୁଛନ୍ତି, କିନ୍ତୁ ଆମେ ଭକ୍ତମାନେ ଅଛନ୍ତି, କିନ୍ତୁ ମାଙ୍କ ଆସିବେ ତ ଭକ୍ତମାନେ ସବୁ ଅଛନ୍ତି ସବୁ ହେଲା, ନଡ଼ିଆ ପିଠା ହେଉନି, ମନ୍ଦିର ପିଠା ହେଉନି ହେଲା, ତଥାପି ମାଙ୍କ ଆସିବା ଲୋକ ସହଯୋଗ ଆସୁଛି, କିନ୍ତୁ ମାଙ୍କ ଆସିବା ପଛରେ ମା ଯେଉଁ ଆସିବାକୁ କହୁଛନ୍ତି ମାଙ୍କ ପାଇଁ ସମସ୍ତେ ଆମେ ଚଳୁଛୁ ମନ ଚଳୁଛୁ। ଧନ୍ୟବାଦ ଭାଇ। ନାଇଁ ସେ ଆମ ଲୋକ ନାହିଁ, ଆମର କିଏ ଆସିବ ଏଇ ଲୋକ ଆମ ଲୋକ ନାହିଁ ଆସ ମୋତେ ଆସ ଆମ ଲୋକ ଯିଏ ଆସିବ ବୁଝିବନି ଆମ ହାଡ଼ ଯିବେ ଅନୁକୋଣରୁ ଗାଡ଼ି ସବୁ ନଡ଼ିଆ ଆସେ, ସେ ନଡ଼ିଆ ସବୁ ଠାକୁର ମାନେ ପୂଜା ହେଲା ପରେ ସବୁ କ'ଣ କେତେ ହୁଏ? ସବୁ ପିଟା ହେଇକି ଆପଣଙ୍କର ସବୁ ଟ୍ରଷ୍ଟ ବୋର୍ଡ ସବୁ ତାଙ୍କର ବିକ୍ରି କରିଦିଅନ୍ତି ଆଉ ମନ୍ଦିର ତରଫରୁ ଆଉ ଲୋକମାନେ ସବୁ କରାବର କରନ୍ତି, କିଏ ନେଇକି କମ୍ପାନୀ ଫମ୍ପାନୀ ନେଇକି ତେଲଫେଲ କରନ୍ତି ଆଉ। ଯେଉଁ ଆମର କରୋନା ପିରିୟଡ଼ ଚାଲିଲା COVID-19 ଆଜ୍ଞା, ସେଇ ସମୟରେ ଏଠିକାର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ନଡ଼ିଆ ବିକ୍ରି କରନ୍ତି, ଭୋଗରାଗ ବିକ୍ରି କରନ୍ତି ବା ହୋଟେଲ ଅଛି, ତାଙ୍କ ସବୁ ପରିସ୍ଥିତି ଅବସ୍ଥା ତାଙ୍କ ସବୁ ଶୋଚନୀୟ। କିଛି ବନ୍ଦ ସବୁ ବନ୍ଦ ବନ୍ଦ ଥିଲା ଆଜ୍ଞା, ଲୋକମାନେ ଖାଇତେ ପିଇତେ ପାଇଲେନି ଆଜ୍ଞା। ତା ମନ୍ଦିର ସେ ପୂଜା ସମ୍ପୂର୍ଣ୍ଣ ବନ୍ଦ ଥିଲା, ସମ୍ପୂର୍ଣ୍ଣ ବନ୍ଦ ଥିଲା, ସମ୍ପୂର୍ଣ୍ଣ ମନ୍ଦିର ଦୋକାନ ସବୁ ବନ୍ଦ ଥିଲା। ଆଚ୍ଛା, ଏବେ ସବୁ ପୂର୍ବ ସ୍ଥିତି ସବୁ ଫେରି ଆସିଲାଣି ନା ନାହିଁ? ଧୀରେ ଧୀରେ ହେଉଛି ଆଉ। ଏଠି ସବୁ ଓଡ଼ିଶାରୁ ମନ୍ଦିର ଲୋକ ଆସନ୍ତି ନା ଓଡ଼ିଶା ବାହାରୁ କିଛି ଲୋକ ଆସନ୍ତି? ଓଡ଼ିଶା ବାହାରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି। ଏବେ
ବାହାରେ ଭକ୍ତ ଆସନ୍ତି ପ୍ରତିଦିନ ହଜାର ହଜାର। ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରଶାସନ ତରଫରୁ ତା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି? ସରକାର ପ୍ରଶାସନ ତରଫରୁ କ'ଣ ହବ, ଏଇ ସବୁ ଲଜ୍ ଫଜ୍ ହେଇଛି, ଆପଣ ପଇସା ରହିକି ରହୁଛନ୍ତି ଆଉ ଆପଣ ଯାହା ବ୍ୟବସ୍ଥା ସରକାର ତରଫରୁ କିଛି ନାହିଁ। ଧନ୍ୟବାଦ। ବର୍ତ୍ତମାନ ଘଟଗାଁ ତାରିଣୀ ମନ୍ଦିରର ଦୂତାସ୍ଥାନ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ।